ବହିଟିକୁ ଲେଖିଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ବହିର ପ୍ରାୟ ସମୀକ୍ଷା ସବୁ କରିସାରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯାହା ଯାହା ସେ ଲେଖିଛନ୍ତି ଏ ବହିରେ ଗୋଟେ ନିଆରା ପ୍ରକାର ଲେଖା ହେଇଛି। କିଛି କବିତା ଲେଖିଛନ୍ତି, ସେ କବିତାକୁ କିଛି ଉପକଥା ଦେଇ ମହାପ୍ରଭୁଙ୍କ ବିଷୟରେ ଯାହା ବର୍ଣ୍ଣନା କରିବା କଥା ତାକୁ ସେ ବର୍ଣ୍ଣନା କରିଛନ୍ତି। ଦାରୁ ଦେବତାକୁ ସଚିଦାନନ୍ଦ ବ୍ରହ୍ମ ନୀଳାଞ୍ଚନ୍ତି ଶ୍ରୀ ଜଗନ୍ନାଥ, ସେ ପୁରୁଷୋତ୍ତମ ହେଉଛନ୍ତି ବିଶ୍ୱ ସୃଷ୍ଟିର କାରଣ। ସେ ଶ୍ରୀହରି ରୂପରେ ଜଗନ୍ନାଥ ଜଗନ୍ନିୟନ୍ତ୍ର ବେଦରେ ସୂକ୍ଷ୍ମ ପୁରୁଷ, ଶ୍ରୀମଦ୍ ଭାଗବତ ଗୀତାରେ ସେ ପୁରୁଷୋତ୍ତମ ରୂପରେ ସମନ୍ୱିତ। ସେ ବେଦାନ୍ତିମାନଙ୍କର ବ୍ରହ୍ମ, ସଂଖ୍ୟମାନଙ୍କର ସେ ପ୍ରକୃତି ପୁରୁଷ, ସକଳ ଚିନ୍ତା ଚେତନା ଓ ମତ ଊର୍ଦ୍ଧ୍ୱରେ ଥିବା ସହସା ସେ ପୁରୁଷୋତ୍ତମରେ ଅତ୍ୟୁକ୍ତି ହୁଏନି। ସେ ଜଗନ୍ନାଥ ଦେବ ତାଙ୍କୁ କିଏ କେତେ ପ୍ରକାରର ବର୍ଣ୍ଣନା କରିଛି ତାହା କଳନା ନାହିଁ। ଯୁଗ ଯୁଗରେ ତାଙ୍କର ଅବତାରଣା ହୋଇ ଚାଲିଛି, ସେଥିପାଇଁ ତାକୁ ବିଭିନ୍ନ ସମ୍ପ୍ରଦାୟ ଲୋକ ମଧ୍ୟ ତାକୁ ବିଭିନ୍ନ ଭାବରେ ଆଖ୍ୟାୟିତ କରିଛନ୍ତି। ବୈଷ୍ଣବମାନଙ୍କର ସେ 16 କଳା ଶକ୍ତିର ସମନ୍ୱିତ ପରିପ୍ରକାଶ, ପୁଣି ଲୀଳା ପୁରୁଷ ଶ୍ରୀକୃଷ୍ଣ। ଶାକ୍ତମାନଙ୍କର ମହାଶକ୍ତି ସେ ଦକ୍ଷିଣ ଶକ୍ତି, ଶୈବମାନଙ୍କର ମହାଭୈରବ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି। ଜଗନ୍ନାଥ ହେଉଛନ୍ତି ଭୈରବ ଆଉ ମା ବିମଳା ହେଉଛନ୍ତି ଭୈରବୀ। ତେଣୁ କିଏ କେତେ ପ୍ରକାର ମହାପ୍ରଭୁଙ୍କୁ ବର୍ଣ୍ଣନା କରିଛନ୍ତି। ସବୁ ଧର୍ମ ସବୁ ସମ୍ପ୍ରଦାୟଙ୍କ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କ କଥା ଗୋଟେ ଆସିଛନ୍ତି, ଜୈନ ଆସିଛନ୍ତି, ବୁଦ୍ଧ ନାନକ ଆସିଛନ୍ତି, କବିର ଆସିଛନ୍ତି, ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କୁ ନିଜ ନିଜ ଧର୍ମରେ ଦୀକ୍ଷିତ କରିବା ପାଇଁ। କିନ୍ତୁ ସବୁ ଗୋଟାଏ ଭାବରେ ସମାହିତ ହୋଇଛି। ମହାପ୍ରଭୁ ସେଇ ସବୁ ଧର୍ମରେ ସବୁ ଧର୍ମକୁ ସବୁ ସମ୍ପ୍ରଦାୟକୁ ଗ୍ରହଣ କରିଛନ୍ତି। ତେଣୁ ମହାପ୍ରଭୁଙ୍କ ଜାତି କିଛି ନାହିଁ। ସେଥିପାଇଁ ତାକୁ କିଏ କେତେ ପ୍ରକାର ମଧ୍ୟ ବର୍ଣ୍ଣନା କରିଛନ୍ତି। ବିଶ୍ୱ ସୃଷ୍ଟିର କାରଣ ହେଲେ ମଧ୍ୟ ସେ କିପରି କ'ଣ ରହସ୍ୟ ଅଛି ତାଙ୍କ ଜନ୍ମ ବୃତ୍ତାନ୍ତ, କ'ଣ ପାଇଁ ସେ କଳିକାଳରେ ଦାରୁଣ ତରକୁ ଧାରଣ କରି ମାନବ ଲୀଳାକୁ ପରିପ୍ରକାଶ କରୁଛନ୍ତି, ସେ ବିଷୟରେ ଏହି ପୁସ୍ତକରେ ଲେଖିଛନ୍ତି। ଆପଣମାନେ ତାଙ୍କ ପୁସ୍ତକ ଯେତେବେଳେ ପଢ଼ିବେ ସେ ବିଷୟରେ ଆପଣମାନେ ସମସ୍ତେ ଜାଣିପାରିବେ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି ହୃଦୟ ମନୁଷ୍ୟ। ସେ ସର୍ବରହସ୍ୟର କେନ୍ଦ୍ରବିନ୍ଦୁ ତାଙ୍କ ବିଷୟରେ ମନୁଷ୍ୟର କ'ଣ ବର୍ଣ୍ଣନା କରିପାରିବ। ତଥାପି ମହାପ୍ରଭୁଙ୍କ ଐତିକ କୃପାକୁ ପ୍ରାର୍ଥନା କରି ତାଙ୍କର କୃପା କୈବଲ୍ୟକୁ ଗ୍ରହଣ କରି ଲେଖକ ବିମଳ ଚନ୍ଦ୍ର ଦାସ ମହାପାତ୍ର ଲେଖିଛନ୍ତି ଦାରୁ ଦେବତା ଆଉ ତାଙ୍କ ଉପକଥା। ପ୍ରଥମ ସେ ଲେଖିଛନ୍ତି, ଏଇ ଯେଉଁ ପୁସ୍ତକରେ ପ୍ରଥମେ ସେ ତାଙ୍କର ବର୍ଣ୍ଣନା କରିଛନ୍ତି। ଏଠି ସେ ମହାପ୍ରଭୁଙ୍କୁ ବର୍ଣ୍ଣନା କରିଛନ୍ତି ଯେ ତାଙ୍କର ସେ ଦାରୁ ଉପରେ ଏଠି ଆସିଛନ୍ତି, ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି। କିନ୍ତୁ ସୁଭଦ୍ରା ଯେଉଁ ଅଛନ୍ତି, ସୁଭଦ୍ରା ଭୁଜ ନାହିଁ ବୋଲି ସେ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ସେ ଯେଉଁ ସୁଭଦ୍ରାଙ୍କ କଥା ବର୍ଣ୍ଣନା କରିଛନ୍ତି, ପୁରୁଷୋତ୍ତମ ମହାତ୍ମାରେ ସୁଭଦ୍ରା ହେଉଛନ୍ତି ଶକ୍ତି ସ୍ୱରୂପା, ଏକଲଂସା ରୂପିଣୀ। ସେ ସୁଭଦ୍ରା ବ୍ରହ୍ମ ରୂପରେ ସେ କାତ୍ୟାୟନୀ ରୂପରେ ବର୍ଣ୍ଣନା ଅଛି। ବାସ୍ତବରେ ସୁଭଦ୍ରା ଦାରୁଦେବୀ ହେଲେ ମଧ୍ୟ ସେ ବିଷ୍ଣୁଙ୍କ ମାୟା, ବିଷ୍ଣୁଙ୍କ ଭାବର ସାରଣୀ ସେ। ତେଣୁ ମହାପ୍ରଭୁଙ୍କ କଥା ଏତେ ସହଜ ନୁହେଁ ବର୍ଣ୍ଣନା କରିବାକୁ। ସୁଭଦ୍ରାଙ୍କର ମଧ୍ୟ ହାତ ଗୋଡ଼ ଅଛି। ଆପଣ ସୁନାବେଶରେ ସୁଭଦ୍ରାଙ୍କର ଯେତେବେଳେ ଦେଖିବେ ସେତେବେଳେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ବଳଭଦ୍ରଙ୍କର କାମ ବାଣ ହଳାୟୁଧଙ୍କର ଥାଏ, ହାତ ଲାଗିଥାଏ, ଗୋଡ଼ ଲାଗିଥାଏ, କିନ୍ତୁ ସୁଭଦ୍ରାଙ୍କର ନଥାଏ। ସୁଭଦ୍ରା ବର୍ଷକରେ ଦୁଇଥର ମାତ୍ର ତାଙ୍କର ଗୋଡ଼ ଆଉ ହାତ ଦେଖାଯାଏ। ପୁସ୍ତକଟି ଗୋଟେ ନିଆରା ଢଙ୍ଗରେ ଲେଖା ହୋଇଛି, କିନ୍ତୁ କିଛି ଗଦ୍ୟନ୍ତ ଯେଉଁ ଦେଇଛନ୍ତି ତା ଦେହରେ ସେ ଲେଖିଛନ୍ତି। ସେଥିରେ ପ୍ରଥମରୁ ଯାହା ବର୍ଣ୍ଣନା କରିଛନ୍ତି, ପ୍ରଥମେ ସେ ଚକା ନେତ୍ରର ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି ଏହା 3 ବଳୟ ଆକାରର ପରିଭାଷା। ତାପରେ ସତ୍ତ୍ୱ ରଜତମକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ଜଗନ୍ନାଥ ମୂର୍ତ୍ତି ତତ୍ତ୍ୱ ଏକ ନିର୍ଗୁଣ ଚିତ୍ର, ବୈଚିତ୍ର୍ୟ କିଛି ନୁହଁ। ସେ ନିଜସ୍ୱ ଶୈଳୀରେ ତାକୁ ବୋଧେ ବର୍ଣ୍ଣନା କରିଛନ୍ତି ନିହାତି ଭାବରେ। କାହିଁକିନା ସତ୍ତ୍ୱ ରଜତମ ଯେଉଁ 3ଟା ଅଛି, ମହାପ୍ରଭୁ ସତ୍ତ୍ୱରେ ଯାଆନ୍ତି, ସତଗୁଣର ଅଧିକାରୀ, ତମଗୁଣର ଅଧିକାରୀ ଆଉ ରଜଗୁଣର ଅଧିକାରୀ। ସେଇଥିପାଇଁ ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଏଇ ବାର୍ତ୍ତା ଦିଅନ୍ତି, ଗୋଟେ ମଣିଷ ଭିତରେ ସବୁ ରହିବ, ସତଗୁଣ ରହିବ, ତମଗୁଣ ରହିବ ଆଉ ରଜଗୁଣ ମଧ୍ୟ ରହିବ। ତେଣୁ ସେ ଯାହା ତାଙ୍କ କଳ୍ପନାରେ ଚିନ୍ତା କରିଛନ୍ତି, ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ନିଶ୍ଚିତ ପଢ଼ିବେ, ମୁଁ କେବଳ ସମଗ୍ରକୁ ବର୍ଣ୍ଣନା କରିବି। ଦ୍ୱିତୀୟ କବିତାରେ ମଧ୍ୟ ସେ ଲେଖିଛନ୍ତି ମହାପ୍ରଭୁ ଅମଣା ବୋଲି ବର୍ଣ୍ଣନା କରିଛନ୍ତି। ବାସ୍ତବରେ ମହାପ୍ରଭୁଙ୍କର ମୂର୍ତ୍ତିତତ୍ତ୍ୱ ବିସ୍ମୟ ଆଉ ଇଏ, ସେ ଅମଡ଼ା ନୁହନ୍ତି। ଯେଉଁ ଜିନିଷ ଲେଖିଛନ୍ତି ସାର୍, ସେ ଅମଡ଼ା ନୁହନ୍ତି। ଆପଣ ଭୃଗୁ ସହିତ ପଢ଼ିବେ ମହାପ୍ରଭୁ ଅମଡ଼ା କି ମହାପ୍ରଭୁ ଅଛନ୍ତି। ତେଣୁ ସେ ଯାହା ହଉ
ତ୍ରିରତ୍ନମାଳାର ଉପକଥାରେ ବର୍ଣ୍ଣନା କରିଛନ୍ତି ଓଁକାର ଉଚ୍ଚାରଣ କରିବାର ଅର୍ଥ ହେଉଛି ଚତୁର୍ଥ ଦେବଙ୍କୁ ସ୍ମରଣ କରିବା। ଚୋଡ଼ଗଙ୍ଗଙ୍କ କଥାକୁ ମଧ୍ୟ ସେଠି ଉପସ୍ଥାପନ କରିଛନ୍ତି। ତାତ୍ତ୍ୱିକ ଏହା ଗୋଟେ ତାତ୍ତ୍ୱିକ ଅନୁଶୀଳନ ଅଟେ। ସେ ମୋ ମତରେ ଯଦି ଆଉ କିଛି ଗବେଷକଙ୍କ ପୁସ୍ତକକୁ ଅନୁଧ୍ୟାନ କରିଥାନ୍ତେ ତାକୁ ପଢ଼ିଥାନ୍ତେ, ସେ ଡକ୍ଟର ବେଣୀମାଲଙ୍କ ପୁସ୍ତକକୁ ଆବଲୋଚନ ତାକୁ ପାଠ କରିଛନ୍ତି। ତାଦେହରୁ ଅନେକ ତତ୍ତ୍ୱକୁ ସେ ମଧ୍ୟ ସଂଗ୍ରହ କରିଛନ୍ତି, ମୁଁ ଯେତିକି ସମୀକ୍ଷା କରି ଜାଣିଛି। ତେଣୁ ଆଉ ଯଦି ସାର୍ ଆଉ ଅନ୍ୟାନ୍ୟ ଯଦି ଗବେଷକମାନଙ୍କ ପୁସ୍ତକ ଯଦି ପଢ଼ିଥାନ୍ତେ, ମୋଠୁ ଆପଣ ବୟସରେ ବହୁତ ବଡ଼ କହିବାଟା ଠିକ୍ ନୁହଁ, କିନ୍ତୁ ମୁଁ ଆପଣ ଯଦି ଆଗକୁ ମହାପ୍ରଭୁଙ୍କ ପୁସ୍ତକ କିଛି ଲେଖିବେ, ଅନ୍ୟାନ୍ୟ ଗବେଷକଙ୍କ ପୁସ୍ତକକୁ ଧ୍ୟାନ କରିଥିଲେ ଆହୁରି ସୁନ୍ଦର ହେଇଥାନ୍ତା। ଯୁଗଳବନ୍ଦୀ କଥା ସାର୍ ଲେଖିଥିଲେ। ସାର୍ ଏଇନା ଟିକେ ପୂର୍ବରୁ କହୁଥିଲେ ଯେ ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ ଆଉ ଶ୍ରୀଯୁକ୍ତ ଯେଉଁ ଅଛନ୍ତି, ସିଏ ସୁଭଦ୍ରାଙ୍କ କଥା, ଏଇ ଯେଉଁ ଲକ୍ଷ୍ମୀଙ୍କ କଥା ବର୍ଣ୍ଣନା କରିଥିଲେ ଏଥିରେ। ବାସ୍ତବରେ ମହାପ୍ରଭୁଙ୍କ ଶରୀର ସାଙ୍ଗରେ ହିଁ ଲକ୍ଷ୍ମୀଙ୍କର ଯେଉଁ ମିଳିତ ବିଗ୍ରହ ସିଏ, ଯିଏ ସେଥିପାଇଁ ସେତେବେଳେ ମହାପ୍ରଭୁଙ୍କ ଉପର ଅଂଶ କଳା ଆଉ ଅଣ୍ଡା ତ ମହାପ୍ରଭୁଙ୍କର ଧଳା। ଏହାର କାରଣ ହେଉଛି